ଆଜି ଆଶ୍ରମରେ ଏତେ ସାରା ଭୋଗର ଆୟୋଜନ କ'ଣ ପାଇଁ? ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ବନିଛି ଆଉ ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି, ବାସ୍ନା ହେଉଥିଲା ଏତେ ସୁନ୍ଦର। କ'ଣ ପାଇଁ ଏତେ ଆୟୋଜନ ହେଇଛି? ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଠି ଆଜି ଅଗଷ୍ଟ 25 ଥିଲା, ତ ସକାଳୁ ସମସ୍ତେ ଆମେ ଏକାଠି ହେଇଥିଲୁ ଭାଇ ଭଉଣୀମାନେ ଆଶ୍ରମରେ, ବ୍ରହ୍ମାକୁମାରୀ ଆଶ୍ରମରେ। କାହିଁକି ନା ଆଜି ଅଗଷ୍ଟ 25ରେ ଆମର ବଡ଼ ଦାଦି ଆଶ୍ରମର ଦେହତ୍ୟାଗ କରିଥିଲେ, ତ ତାଙ୍କର ସ୍ମୃତି ଦିବସ, ଶ୍ରଦ୍ଧାଞ୍ଜଳି ଥିଲା। ସେଥିପାଇଁ ସମସ୍ତେ ଆମେ ଦୀପ ଜାଳିଥିଲୁ। ଆଗେ ବଡ଼ ଭଉଣୀ ଦୀପ ଜାଳିଥିଲେ, ତାପରେ ଆମେ ସମସ୍ତେ ଛୋଟ ଛୋଟ ଭାଇ ଭଉଣୀମାନେ ଦୀପ ଜାଳିଥିଲୁ। ଛୋଟ ବଡ଼ ଭାଇମାନେ ଏକାଠି ହେଇଥିଲେ ଆଉ ଦୀପ ଜାଳି ସାରିଲା ପରେ ଦାଦିଙ୍କୁ ଆମେ ସମସ୍ତେ ସ୍ନେହ ଭରା ଫୁଲ ଦେଇଥିଲୁ। ଫୁଲ ଦେଇକି ଶ୍ରଦ୍ଧାଞ୍ଜଳି କରିଥିଲୁ। ତାପରେ ମୁଁ ବି ଲାଷ୍ଟକୁ ଯାଇଥିଲି ଆଉ ଦୀପ ଜାଳିକି ଦାଦିଙ୍କୁ ଫୁଲ ଦେଇଥିଲି। ତାପରେ ଫୁଲ ଦେଇ ସାରିଲା ପରେ ଭୋଗର ଆୟୋଜନ ହେଇଥିଲା। ବହୁତ ସୁନ୍ଦର ସ୍ୱାଦିଷ୍ଟ ଭୋଗ ଆଜି ହେଇଥିଲା। ଦାଦିଙ୍କ ପାଇଁ ଭୋଗ ଲାଗିଥିଲା ଆଶ୍ରମରେ। ତ ହେଇଥିଲା ଖିଚୁଡ଼ି ଭାତ ଆଉ ମଟର ତରକାରୀ, ବୁନ୍ଦି ଆଉ ହାଲୁଆ ଆଉ କୋବି ପକୋଡ଼ି। ତ ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ଭୋଗ ହେଇଥିଲା। ଆପଣମାନେ ବି ଆସନ୍ତୁ ଆଉ ଶ୍ରଦ୍ଧାଞ୍ଜଳିରେ କ'ଣ କେମିତି କରନ୍ତି, ମୋତେ କହିବେ କମେଣ୍ଟରେ। ଆମ ଶ୍ରଦ୍ଧାଞ୍ଜଳିଟା କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. ଆଉ ଲାଷ୍ଟକୁ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ରାକ୍ଷୀ ପ୍ରୋଗ୍ରାମରେ।